ସ୍ୱର ବଦଳିଲା ଶତ୍ରୁର, ବାହାପିଆ ବାଜୁଆ ଦେଉଛନ୍ତି ଶାନ୍ତି ମନ୍ତ୍ର। ପାକିସ୍ତାନ ଜେନେରାଲ ଚାହାନ୍ତି ଭାରତ ସହିତ ଶାନ୍ତି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କାମାର ଜାଭେଦ ବାଜୁଆ ଭାରତକୁ ନେଇ ଏବେ ଖୋଲାଖୋଲି ମତ ରଖୁଛନ୍ତି ଆଉ ଏଥିରେ ଶତ୍ରୁତା ନୁହେଁ ବରଂ ଶାନ୍ତିର ବାର୍ତ୍ତା ଦେଉଛନ୍ତି। ନିକଟରେ ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ଏକ ପ୍ରେସମିଟ୍ରେ ବାଜୁଆ କହିଛନ୍ତି, ଭାରତ ଏବଂ ପାକିସ୍ତାନ ଅତୀତକୁ ଭୁଲି ଆଗକୁ ଯିବାର ସମୟ ଆସିଛି। ଜେନେରାଲ ବାଜୁଆ କହିଛନ୍ତି ଯେ ପୂର୍ବ ଏବଂ ପଶ୍ଚିମ ଏସିଆ ମଧ୍ୟରେ ସଂଯୋଗ ସୁନିଶ୍ଚିତ କରି ଦକ୍ଷିଣ ଏବଂ ମଧ୍ୟ ଏସିଆର କ୍ଷମତା ଖୋଲିବା ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶାନ୍ତି ପରିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଜୁଆ କହିଛନ୍ତି ଯେ ଆମ ପଡ଼ୋଶୀଙ୍କୁ ବିଶେଷ କରି କାଶ୍ମୀରରେ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ଭାରତ ବିରୋଧରେ ବିଷ ଉଗାଳୁଥିବା ବାଜୁଆଙ୍କ ଏ ବୟାନକୁ ନେଇ ଏବେ ଚର୍ଚ୍ଚା ସରଗରମ। ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ମଧ୍ୟ ଭାରତକୁ ନେଇ ସମାନ କଥା କହିଛନ୍ତି ଆଉ ଏବେ ସେନା ମୁଖ୍ୟ ବାଜୁଆ ଉଭୟ ଭାରତ ସହ ବନ୍ଧୁତା ବିଷୟରେ କହୁଛନ୍ତି। ନଭେମ୍ବର 2016 ଜେନେରାଲ ବାଜୁଆଙ୍କୁ ପାର୍କ ଆର୍ମି ମୁଖ୍ୟ ପଦ ଦିଆଯାଇଥିଲା। ଏହାପରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ପାଇଁ ପାକ୍ ଉପରେ ହୋଇଥିଲା ଘାତକ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।